ବଡ ପ୍ରମାଣ। ଚାରି ଘଣ୍ଟାରୁ ଅଧିକ ସମୟର ଜଘନ୍ୟ କାଣ୍ଡ। ମେସ୍କୁ ଡାକି ନେଇ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗ୍ୟାଙ୍ଗରେପ। ଡ୍ରିଙ୍କସରେ ନିଶା ମିଶାଇ ରାତି 10ଟା ଯାଏ ଦୁଷ୍କର୍ମ। ଅଭିଯୁକ୍ତ ବିଜେଡି ନେତାଙ୍କୁ ପୋଲିସର ଘଣ୍ଟ ଘୋଡ଼ା ଅଭିଯାନ। ବିଜେଡି ବିଧାୟକ ଫୋନ୍ କରି ପକାଉଛନ୍ତି ଚାପ। କିଏ ଏହି ରୁତୁନ? ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ରୁତୁନ ଦାସ ହିଁ ତାଙ୍କୁ ଡାକି ନେଇଥିଲା ମେସ୍କୁ। ଏହି ରୁତୁନ ହିଁ ଡ୍ରିଙ୍କସରେ ନିଶା ମିଶାଇ ଦେଇଥିଲା ଛାତ୍ରୀଙ୍କୁ। ଛାତ୍ରୀ ଜଣକ ହୋସ୍ରେ ନଥିବା ବେଳେ ଗଣଦୁଷ୍କର୍ମର ଶିକାର ହେଲେ। ମେ 3ରେ ବ୍ରହ୍ମପୁରର ଏଭଳି ଲୋମ ଟାଙ୍କୁରା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେବେ ସନ୍ଦେହ ଘେରରେ। ଅର୍ଗସାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଦସ୍ତାବିଜ କହୁଛି, ବିକ୍ରମ ଜେନାଙ୍କ ମେଡିକାଲ ଟେଷ୍ଟ ପାଇଁ ଚିଠି ଲେଖିଥିଲା ପୋଲିସ, ତେବେ ତାପରେ କାହିଁକି ବିକ୍ରମଙ୍କୁ ଛାଡ଼ିଦେଲା ତାକୁ ନେଇ ଉଠିଛି ପ୍ରଶ୍ନ। 3 ବିଜେଡି ବିଧାୟକ ଫୋନ୍ କରି ପୋଲିସ ଉପରେ ଚାପ ପକାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତମାନଙ୍କୁ କାହିଁକି ସେ ଗିରଫ କରୁନାହାନ୍ତି? କାହା ଭୟରେ, କାହା ଚାପରେ? ଆମେ ଶୁଣିବାକୁ ପାଇଲୁ ଯେ ଶାସକ ଦଳର 3 ବିଧାୟକ ଫୋନ୍ କରିକିରି ତାଙ୍କ ପୋଲିସ ଉପରେ ଚାପ ପକାଇଛନ୍ତି ସେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଛାଡ଼ିବାକୁ, ତେଣୁ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ବିକ୍ରମ ଜେନାକୁ ଧରିବା ସହିତ ଆଜି ଆମର ପୀଡ଼ିତା ଅଛନ୍ତି, ତାଙ୍କର ଜୀବନର ସୁରକ୍ଷା, ତାଙ୍କ ପରିବାରର ସୁରକ୍ଷା, ତାଙ୍କ ସମ୍ମାନର ସୁରକ୍ଷା ମଧ୍ୟ କରାଯାଉ। ତାଙ୍କର ଜଣେ ସିଏ ଗୋଟେ ଷ୍ଟାର ପ୍ରଚାରକ ଆଜ୍ଞା ବିକ୍ରମ ଜେନା, ତ ସେ ଷ୍ଟାର ପ୍ରଚାରକ ତାଙ୍କ ବାହାରେ ଆବଶ୍ୟକ। ନଜର ପକାନ୍ତୁ ବିକ୍ରମ ଜେନାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ। ସେ ଅଲ୍ ଓଡ଼ିଶା ଡିପ୍ଲୋମା ଷ୍ଟୁଡେଣ୍ଟ ଆସୋସିଏସନର ସଭାପତି ବୋଲି ଉଲ୍ଲେଖ କରିଛନ୍ତି। ତା ସହିତ ଲେଖା ହୋଇଛି ଦ କିଙ୍ଗ ମେକର। ଅଭିଯୋଗ ହେଉଛି ବିକ୍ରମ ବିଜେଡିର ଛାତ୍ର ନେତା, ବିଜେଡିର ବଡ଼ ନେତାଙ୍କ ସହ ତାଙ୍କ ଫଟୋ ବି ଆସିଛି ସାମ୍ନାକୁ। ବିଧାୟକ ବିକ୍ରମ ପଣ୍ଡାଙ୍କ ଖାସ ବିକ୍ରମ ବୋଲି ଅଭିଯୋଗ ବି ହୋଇଛି। ପ୍ରଶ୍ନ, ଦୁଷ୍କର୍ମରେ ବିକ୍ରମ ସାମିଲ କି? ଯଦି ସାମିଲ ନୁହେଁ, କାହିଁକି ହେଲା ତାଙ୍କ ମେଡିକାଲ ଟେଷ୍ଟ? ପୁଣି କାହିଁକି ତାଙ୍କୁ ଛାଡ଼ିଦେଲା ପୋଲିସ? କାହିଁକି ଘଟଣାକୁ ଚାପିବାକୁ ଚେଷ୍ଟା କରୁଥିଲା ପୋଲିସ? ନିର୍ବାଚନ ପାଇଁ ପଡିଥିଲା କି ଚାପ? ଆପଣ ମତେ କୁହନ୍ତୁ, କୋଉ ଗୋଟେ ଝିଅକୁ ଆଜି ନ୍ୟାୟ ମିଳିଛି? ମହାରଥୀ ଆଜ୍ଞା ପଳେଇଲେଣି ସ୍ୱର୍ଗବାସ, ତାଙ୍କ ବେଳୁ ଯୋଉ କେସ୍ ହେଇଥିଲା ସେବେଠୁ ଲାଷ୍ଟ 25 ଇୟରରେ ନଟ୍ ଏ ସିଙ୍ଗିଲ ଗାର୍ଲ ମାନେ ମାନେ ଗିଭ୍ ଜଷ୍ଟିସ୍ ଇୟର ଆମ ଓଡ଼ିଶାର ଝିଅକୁ ଆଜ୍ଞା କେମିତି ମିଳିବ? ଆମେ ପୁରା 2 ମୁଣ୍ଡ ବିକି ଦେଲେ ବ୍ରହ୍ମପୁର ନାବାଳିକାଙ୍କୁ ମିଳିବ ତ ନାହିଁ, ଅଭିଯୁକ୍ତ ବିଜେଡି ନେତାଙ୍କୁ ଧରିବ ତ ପୋଲିସ? ପୋଲିସର ଟ୍ରାକ୍ ରେକର୍ଡ କହୁଛି ମହିଳା ନିର୍ଯାତନାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇଛି ପୋଲିସ। ଏବେ ବି ଟିକିରି, ପିପିଲି, କୁନ୍ଦୁଲି ପୀଡ଼ିତାଙ୍କୁ ମିଳିନାହିଁ ନାହିଁ। ମମିତା ଓ ଲକ୍ଷ୍ମୀ ମାଝୀଙ୍କ ମାମଲାରେ ବି ଚୁପ୍ ପୋଲିସ, ଆଉ ସେଇଥିପାଇଁ ମହିଳା ଅପରାଧରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 9.3%। ବ୍ରହ୍ମପୁରରୁ ପୀତାମ୍ବର ନାହକ ଓ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।